ନମସ୍କାର ଦର୍ଶକ ବନ୍ଧୁ ଆଉ ଗୋଟିଏ ସପ୍ତାହର ଶେଷକୁ ପୁଣି ମୁଁ ଆପଣଙ୍କ ସାମ୍ନାରେ ଅଛି ଦର୍ଶକ ବନ୍ଧୁ ଅର୍ଗସ୍ ଗଣମାଧ୍ୟମର ଗୋଟିଏ ଛୋଟିଆ ଉପାଦାନ କିନ୍ତୁ ଆମେ ଗଣମାଧ୍ୟମର ଦୌଡ଼ରେ ଶହ ଶହ ଗଣମାଧ୍ୟମ ସହିତ ଶହେ ଏକ ହେବା ପାଇଁ ଆସିନୁ ଆମେ ଶହେରେ ଏକ ହେବା ପାଇଁ ଆସିଛୁ ଏଇଥିପାଇଁ ସମସ୍ତଙ୍କ ପାଇଁ ବଡ଼ ଖବର ক্ৰাইম হৈ পাৰে পলিটিক্স হৈ পাৰে এণ্টৰটেনমেণ্ট হৈ পাৰে স্পৰ্টছ হৈ পাৰে বিজনেছ হৈপাৰে কিন্তু আমাৰ প্ৰথম নজৰৰে আপোন মানে ওড়াৰ সাধাৰণ লোকৰ কথা কবুঠু বড় জাগৰে উঠাইপৰাই অৰ্গছৰ উৎপত্তি অৰ্গছ জগুৱা মেডিয়া নুহে এ মালিক কণ কাদক কণ কাটৰ কণ ভাবিলা বিভিন্ন এডিটৰ কণ ভাবিলে তাহি গুৰুত্বপূৰ্ণ নুহে সবুঠু গুৰুত্বপূৰ্ণ চাৰে চাৰি কোটি ওড়িয় ভিতৰত যিকাশি শেষ পাহৰে অতি সেই ভাবিলে সেনে কণ কহিলে সাধাৰণ লোকৰ অধিকাৰ সাধারণ লোকর স্বাভিমান উভয় অর্গস প্রাথমিকতা দর্শক বন্ধু গত দুই বর্ষ ভিতরে আমি এই গোটিয়ে কাম করে আসিছু আপন মান কথা বিনা কম্প্রমাইজরে বড় পার্টিরেদাণ্ডে গণতন্ত্র বড়দাণ্ডের পাই আমি ପ୍ରୟାସ କରିଆସିଛୁ ଏହି ପ୍ରୟାସର ଅଙ୍ଗ ଭାବରେ ମୁଁ ଅର୍ଗସର ସମ୍ପାଦକ ଭାବରେ ପ୍ରତି ଶନିବାର ଦିନ ଆପଣଙ୍କ ସାମ୍ନାରେ ଉପସ୍ଥାପିତ ଉପସ୍ଥିତ ଏଇଥିପାଇଁ ହେଉଛି ସପ୍ତାହକର ମୁଁ ହିସାବ ଦେବି ଆଉ ଆପଣ ଆମର ଦର୍ଶକ ଭାବରେ ସାଢ଼େ ଚାରି କୋଟି ଓଡ଼ିଆ ଭାବରେ ଆପଣ ଓଡ଼ିଶାରେ ରୁହନ୍ତୁ ଆପଣ ସୁରତରେ ରୁହନ୍ତୁ ଆପଣ ଦିଲ୍ଲୀରେ ରୁହନ୍ତୁ ଭାରତର ଯେଉଁଠି ରୁହନ୍ତୁ ବିଶ୍ୱର ଯେଉଁଠି ରୁହନ୍ତୁ ସାଢ଼େ ଚାରି କୋଟି ଓଡ଼ିଆଙ୍କର ଆଶା ଆକାଂକ୍ଷାର ପ୍ରତୀକ ହେବା ପାଇଁ ଅର୍ଗସର ଇଏ ପ୍ରୟାସ ଆପଣ ଯେଉଁଠି ବି ସମସ୍ୟାରେ ଥାଆନ୍ତୁ ଯାହା ବି ଆପଣଙ୍କର ସଫଳତା ଥାଉ ଆମେ ତାକୁ ଆମ ମୋବାଇଲ୍ ସ୍କ୍ରିନ୍ରେ আমি তো বড় পরদারে আজ পর্যন্ত আসি নাহ আমি মোবাইল ফোন রে অছু কিন্তু নিষ্ঠার সহ মোবাইল রে আমি আপনার কথা উতারাপ চেষ্টা করছু আ ସପ୍ତାହକର ହିସାବ ନେଇ ମୁଁ ଆସୁଛି ଆପଣଙ୍କୁ ଆକଳନ କରିବା ପାଇଁ ଆପଣ ଯଦି ଆମକୁ ପସନ୍ଦ କରୁଛନ୍ତି କୁହନ୍ତୁ ଆପଣ ଯଦି ଅପସନ୍ଦ କରୁଛନ୍ତି କୁହନ୍ତୁ ଗଣତନ୍ତ୍ରରେ ପରସ୍ପର ସହିତ ଭିନ୍ନ ମତ ରଖିବା କିଛି ଅପରାଧ ନୁହେଁ ଆପଣଙ୍କର ପୁରା ଅଧିକାର ଅଛି ଯଦି ଆପଣଙ୍କୁ ଲାଗୁଛି ଆମକୁ ପ୍ରଶଂସା କରିବା ପାଇଁ କରନ୍ତୁ ପରାମର୍ଶ ଦେବା ପାଇଁ ଆପଣଙ୍କର ଇଚ୍ଛା ଅଛି ପରାମର୍ଶ ଦିଅନ୍ତୁ ଯଦି ଆମେ ଆମ ସ୍କ୍ରିନ୍ରେ ଯେଉଁଟା ଦେଖାଉଛୁ ଯଦି ଆପଣଙ୍କୁ ଅପସନ୍ଦ ହେଉଛି ଆପଣ ଖୋଲା ମନରେ ଆମକୁ ସମାଲୋଚନା କରନ୍ତୁ ମୁଁ ଆପଣଙ୍କ ସମାଲୋଚନାକୁ ସାଦରେ ଗ୍ରହଣ କରିବି ଆପଣଙ୍କର ଯେମିତି ସମାଲୋଚନା କରିବାର ଅଧିକାର ମୋତେ ଅଛି ଆପଣଙ୍କ କଥାକୁ ସ୍ୱୀକାର କରିବା ବା ଆପଣଙ୍କ କଥାକୁ କଣ୍ଟ୍ରାଡ଼ିକ୍ଟ କରିବାର ଅଧିକାର ବି ସେତିକି ମାତ୍ରାରେ ମୋ ପାଖରେ ଅଛି ମୁଁ ଖୋଲା ମନରେ ଆପଣଙ୍କ ସହିତ କଥା ହେବାକୁ ଆସୁଛି ଆଉ ମୋର ଯେଉଁ ବନ୍ଧୁମାନେ ଟେକ୍ନୋଲୋଜିରେ ଅଛନ୍ତି ପଛପଟରେ ତାଙ୍କୁ ସ୍ପଷ୍ଟତାର ସହିତ କହିଛି ଯେଉଁମାନେ ଫୋନ୍ କରିବେ ବା ଭିଡ଼ିଓ କନଫରେନ୍ସିଂରେ ଆସିବେ ତାଙ୍କୁ ବିଲକୁଲ ପଚାରିବେ ନାହିଁ କ'ଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ସେମାନଙ୍କର ପୁରା ଅଧିକାର ଅଛି ଯାହା ଚାହିଁବେ ଯାହା କହିବା ପାଇଁ ଚାହିଁବେ ସମ୍ପୂର୍ଣ୍ଣ ଖୋଲାରେ କହିପାରିବେ ଆମେ ଜଗୁଆଳି ମିଡ଼ିଆ ନୁହଁ ଆମେ ଗଣତାନ୍ତ୍ରିକ ଯାତ୍ର ଦେଶର ଯାତ୍ରାରେ ଆମେ ଖୋଲା ମନରେ ସାଧାରଣ ଜନତା ସହିତ କାମ କରିବା ଚ୍ୟାନେଲ ତେଣୁ ଆପଣଙ୍କୁ ପୂରା ଅଧିକାର ଅଛି ଆପଣଙ୍କ ମତ ରଖିବା ପାଇଁ ଗତ ସପ୍ତାହ ଘଟଣାବହୁଳ ରହିଛି ମୁଁ ଆସିବି ଆପଣଙ୍କ ପାଖକୁ ମୋ ବନ୍ଧୁମାନଙ୍କୁ କହିଛି ଯଦି ଫୋନରେ କିଏ ଆସନ୍ତି ମୋତେ ଅଟକେଇ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ଦେବେ

প্রভাব পড়লানি প্রশাসন উপরে বিলকুল মো নজর আপনার অঞ্চল যাই কি আমি স্টোরি বনাই এটি যা এডিটিং কাম অসন্ধি সে স্টোরি বাজব যে মতো ফোন করে সেটাস কম অুঝিকি আছি আসি আস্ত কাল সুদ্ধা আপনারি নিশ্চিত ভাবে বাজব বিজয় বাবু ঘষিপুরার ফোন করেছেন বিজয়বাবু কুতু হ্যাঁ বোধে ফোন কটি যাই দর্শক বন্ধু আলোক বাবু ভিডিও কনফারেন্সিং মাধ্যমে অনেক আলোক বাবু কুতু আপনার নমস্কার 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 आगे आगे मुसार झारसुडा जिल्ला रो कहू छी सर आगे आगे ई थर्मल ऊपर मो किछ कोइबार चाहू छी कोन तो आगे पूरा आपनकर माने पूरा फ्रीडम अछि जहा कहिबा को चाहिबे कहि परिबे कोन तो अलग सर आगे आगे हेलो हेलो आगे कोन तो अलग बाबू सर मु कथा सुबुछि सर हां बिल्कुल सुबुछि आपन कहि चालंतु

চার নম্বর ইউনিটে ছয়শ জায়গা চারশ মেগাওট বাহু এবং এগারো হাজার কোটি টাকা খরচ হয়েছে এবার বর্তমান জনা পড়ুন কিন্তু ষোলো এগার রান কর্মচারী মানে যুনি অনেক সমস্ত মিশিয়ে করছেন যে থার্ড ফোর্থ রস কর্মচারী মানে সে প্রবেশ করতে না

ଦୀର୍ଘ ଦିନରୁ ସାମ୍ବାଦିକତା କରୁଛି ପଚିଶ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ପଚିଶ ବର୍ଷ ପୂର୍ବରୁ ଏସ୍ କମ୍ପାନୀ ଆସିଥିଲା ଓ ପି ଜିସିକୁ ଟେକ୍ ଓଭର୍ କରିଥିଲା ସେତେବେଳର କଥା ବି ମୋର ମନେ ଅଛି ଓ ପି ଜିସିର ତିନି ଚାରି ପ୍ଲାଣ୍ଟକୁ ବୋଧେ ଦୁଇଜଣ ମୁଖ୍ୟମନ୍ତ୍ରୀ ଭୂମିପୂଜନ କରିଛନ୍ତି ତା'ର କଭରେଜ ମୁଁ କରିଛି ଥରେ ଭୂମିପୂଜନ ହେଲା ବିଜୁବାବୁ କରିଥିଲେ ଆଉଥରେ ଭୂମିପୂଜନ ନବୀନ ବାବୁ ବି କରିଛନ୍ତି ଉଭୟକୁ ଉଭୟ ଘଟଣା ବି ମୋର ମନେ ଅଛି ମୋର ପଚିଶ ବର୍ଷର ଗଣମାଧ୍ୟମ ଯାତ୍ରାରେ ମୋତେ ତାକୁ ଲେଖିବାର ସୁଯୋଗ ମିଳିଛି ମୁଁ ଓ ପିଜିସିର ପ୍ଲାଣ୍ଟ ଭିତରକୁ ଯାଇଛି ନୂଆ ନୂଆ ଯେଉଁ ପ୍ଲାଣ୍ଟ ତିଆରି ହେବ ଏଇ ଏସ୍ର ସ୍ୱପ୍ନକୁ ବି ଦେଖିଛି ଏଇ ଏସ୍ ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ ବିଜୁଳି ବନ୍ଦ କରିଦେବାର जो धमि धम, धमक जो समय से समय देखि सबुठु गुरुत्वपूर्ण कथा सी रु विजुली उत्पादित हवा दरकार पावर कंपनी ए एस को अणा जा काहीँक पलाउँछ आमर रिफर्म प्रक्रियार कोही दोष र जो मैले चाकि गरुँचि जीवन जीविकार कथा ताकू अरू ति खर्च ପାୱାର ପ୍ରଡ଼କ୍ସନ୍ରେ କମ୍ ବି କରିବା ପାଇଁ ପଡ଼ିବ ଇଏ ସମସ୍ତ ବିଷୟ ଉପରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା କିନ୍ତୁ ଗୋଟିଏ ବିଷୟ ଚିନ୍ତାର ବିଷୟ ଓଡ଼ିଶାରେ ଗତ ପନ୍ଦର କୋଡ଼ିଏ ବର୍ଷ ଭିତରେ ଓଡ଼ିଶାର ଯେଉଁ ଆବଶ୍ୟକତା ଅଛି ପାୱାରର ପାୱାର ଜେନେରେସନର ଓ ପି ଜି ସି ଉପରେ ଯେଉଁ ଓଡ଼ିଶା ଶିଳ୍ପ ବିକାଶ ଯେଉଁ ନିର୍ଭର କରୁଛି ସେଥିରେ ଆମେ ସଫଳ ହେଉନୁ ଆମର ପାୱାର ଜେନେରେସନ୍ ପ୍ରଭାବିତ ହେଉଛି ତା ଦ୍ୱାରା ଓଡ଼ିଶାର ବିକାଶ ପ୍ରଭାବିତ ହେବ ଏହି ପରିପ୍ରେକ୍ଷୀରେ ଆମେ ଓ ପି ଜି ସି ଏଇ ଏସ୍ ଏ ପ୍ରସଙ୍ଗକୁ ଆମେ ଭିତରକୁ ପଶିବା ପାଇଁ ଚେଷ୍ଟା କରିବୁ ଶକ୍ତି ସହିତ ଓଡ଼ିଶାର ବିକାଶର ଯେଉଁ ସମ୍ପର୍କ ଅଛି ତାକୁ ଯୋଡ଼ିକି ଭବିଷ୍ୟତ ଓଡ଼ିଶାର ନକ୍ସା ଉପରେ ମଧ୍ୟ ନଜର ପକାଇବୁ ଆପଣ ଆମ ଫୋରମ୍କୁ ଆସିଲେ ପ୍ରସଙ୍ଗ ଉଠାଇଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ

নি আপোনালোকে আপুনি এই বিষয় উঠাই দৰ্শক বন্ধু আপোনাক এই যি ভদ্ৰ বন্ধু ক'লে খুচি লাগু नेशनल कमिटमेंट हो चौबीस घंटिया बिजुली अन इंटरप्टेड बिजुली ये लोक को जोगे दबार आवश्यकता अच्छी ये जो पावर हूँ विकास सहित तो जड़ित तो, जदि घरे बिजुली रही पिला पाठ के पढ़े जदि ठीक से बिजुली रही व्यवसाय केमती चलो चलो अत्यंत खुशी कथा ଅର୍ଗସର ଗୋଟିଏ ଛୋଟିଆ ପ୍ରୟାସରେ ଯଦି ଆପଣଙ୍କର ବିଜୁଳି କନେକ୍ସନ୍ ହେଇଗଲା ଇଏ ତ ଆମକୁ ଅତ୍ୟନ୍ତ ଖୁସି ଦେଉଛି ଆମେ ଲୋକଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଛୁ କାହା ପାଇଁ ଦୁଇଟା ଗାଁର ବିଜୁଳି ଛୋଟିଆ କଥା ହୋଇଥାଇପାରେ ସେକ୍ରେଟେରିଏଟ ତ କରେଣ୍ଟ ଯାଉନି ଭୁବନେଶ୍ୱରର ଭିଆଇପି ଅଞ୍ଚଳରେ ପାୱାର କଟ୍ ହେଲେ ତ ତୁମ୍ବିତୋଫାନ ହୋଇଯାଉଛି ଭଦ୍ରକର ଗାଁର ଲୋକମାନେ କାହିଁକି ବିନା ବିଜୁଳିରେ ରହିବେ ସେମାନେ କ'ଣ ବିଜୁଳି ପାଇଁ ମାସିକ ଟଙ୍କା ଦେଉନାହାନ୍ତି କି ଯେଉଁମାନେ ବିଜୁଳି ବାବଦରେ ଭଡ଼ା ନେଉଛନ୍ତି ତାଙ୍କୁ ତ ଏନ୍ସିଓର କରିବାକୁ ପଡ଼ିବ ଚବିଶ ଘଣ୍ଟା ବିଜୁଳି ଚାଲିବ ଆଉ ଏଥିରେ ଲୋ ପାୱାର ଚଳିବନି ଉପଯୁକ୍ତ କ୍ୱାଲିଟିର ବି ଦରକାର ଇଏ ଓଡ଼ିଆ ଲୋକଙ୍କର ଅଧିକାର ଏ ଅଧିକାର ସଂଘର୍ଷ ସାଙ୍ଗରେ ଆମେ ସାମିଲ ଅଛୁ

সে যে স্টোরি করে পঠেছেন না নপঠছেন যদি পঠাই চাইছেন কিন্তু যাইনি মুি দেখবি অবিনাশবাবুঙ্ সাংরে থাকি যোগাযোগ করতু আহত মো সাংরে বি কথা হয়ে যাবে নিশ্চিত ভাবে যদি সমস্যা আমি যাইকি কি ঠু ফটো উঠেছু আপন বিষয় কু বুঝিছু নিশ্চিত ভাবে আমি চলাইবু এর কিছু সন্দেহ না থাক অবিশবাবু সাথে আপনার কথা হচ্ছে তা কে মো সাগরে কথাবে নিশ্চিত ভাবে আমি এনশিওর করি আপনার বিষয় চাল ଅବସ୍ଥିତିକୁ ଦେଖିବାକୁ ଗଲେ ଶିକ୍ଷା ସୁରକ୍ଷା ଏ ତିନିଟା କ୍ଷେତ୍ରରେ ରହିଛନ୍ତି ତେଣୁ ଆଜିର ଯୋଉ ଓଡିଶାରେ ଏଭଳି ସ୍ଥିତି ରହିଛି ପ୍ରତ୍ୟେକ ଓଡିଶାବାସୀଙ୍କ ମନରେ ଶିକ୍ଷା ସ୍ବାସ୍ଥ୍ୟ ସୁରକ୍ଷା ତିନିଟା ଜିନିଷକୁ ନେଇକିନା ସର୍ବଦା ପ୍ରଶ୍ନବାଚୀ

सरकार तरफरु मतृत्व जोजना मानेक जोजना कार्ककारी हौ परिचालना ठिक से नै त सूत्रपत आज देखाएन तथापि जो समयमा मा भणी मैले नीति नियम बनाउँदै कुन बनाउँछ परि जोटा एउटा देखिथिभे पहिला घना घन न्युज चाहिँ गे हटपिक परिभरि गा घटना कुकना सरकार आज चुप काहीक अनि প্ৰত্যেক ব্যক্তি আগতে প্ৰত্যেক ব্যক্তি গোটেই কানুন আগতে আইন আগৰে সমান বুলি সমস্ত কাহুক্ত চৰকাৰী হওক কি বেচৰকাৰী হওক গোটেই উপযুক্ত অধিকাৰ সমস্ত ৰ্ৰ দেখা যাওক বিচেচ কৰি নাৰী সুৰক্ষা ক্ষেত্ৰত দেখুৱাই গলে চৰকাৰ বাৰম্বাৰ নিৰাশ হব পাৰি সমস্ত কাৰণ য়াই ভৰচা আশা জি লোক মন নাই কোনো যোজনা ৰে নাই উপযুক্ত পকেট গৰম হব ৰ যোজনা কেনে আম্ভ হব দয়া কৰি উত্তৰ ৰখত আছে মানে নাৰী ৰ সুৰক্ষা কুই কিভৰি কড়া আইন প্ৰস্তুত হব

নাগৰিক পাখে পূৰা অধিকাৰ অঁ তাৰ মত ব্যক্ত গোটেই কথা কোৱাটো স্মৃতিসুধা মেডাম কেমতো অণদেখা কৰি পাৰিব চৰকাৰ মানে এতিকিবলৈ অণদেখা কৰোবাৰে ভাবন্ত আমি ব্যৱস্থাৰে অছো আমি চাহলে লোকমান স্বৰকু চপেই পাৰিব আব্লিক মেম'ৰি বহুত চৰ্ট যদি सरकार लोक विकास पहुँच पार्लानी आपटा कौंत शिक्षा स्वास्थ्य और सुरक्षा सुरक्षा तो अलग विषय शिक्षा स्वास्थ्य गोटे विकास कथा सुरक्षा गोटे ल एंड अर्डर ये विषय गोटे इटर्नल अच्छी इटर्नाल द प्राइस ऑफ़ लिबर्टी जदि लोक मैने घरे सोबे ପାଞ୍ଚ ବର୍ଷକୁ ଥରେ ଯାଇକି ଭୋଟ ଦେବେ ଇଏ ତ ନାଗରିକଙ୍କର ଅଧିକାର କିନ୍ତୁ ପାଞ୍ଚ ବର୍ଷ ସାରା ନାଗରିକଙ୍କର ଦାୟିତ୍ୱ ବି ଅଛି ଯେଉଁ ସମାଜରେ ନାଗରିକମାନେ ଜାଗରୁକ ସେ ସମାଜରେ ବିକାଶ ପଛରେ ରହିବ ନାହିଁ ସେ ସମାଜରେ ସୁରକ୍ଷା ବି ବିପନ୍ନ ହେବନି ସୁରକ୍ଷା ଏଇଥିପାଇଁ ବିପନ୍ନ ହେଉଛି ଆପଣ ସରକାରଙ୍କ ପକ୍ଷ କହୁଛନ୍ତି ନିଶ୍ଚିତ ଭାବରେ ଯିଏ କ୍ଷମତାରେ ରହେ ସିଏ ବୋଧେ ଭାବେ ଆମକୁ ଚ୍ୟାଲେଞ୍ଜ କରିବା ପାଇଁ କିଏ ଅଛି ଆପଣ ପରିର କଥା ଉଠାଉଥିଲେ ବୋଧହୁଏ ସାଢ଼େ ଚାରି ମାସ ପରେ ପରିର ବାପା ମା ଓଡ଼ିଶା ବିଧାନସଭା ସାମ୍ନାରେ ଯଦି ଆତ୍ମାହୁତି ଦେବାକୁ ଉଦ୍ୟମ କରିନଥାନ୍ତେ ବୋଧହୁଏ ପରିର ମାମଲା ଆପଣ ଯେମିତି କହୁଛନ୍ତି ଓଡ଼ିଶାରେ ହଟ୍ ଟପିକ୍ ହେଇନଥାନ୍ତା କିନ୍ତୁ ଇଏ କ'ଣ ଗଣତନ୍ତ୍ରରେ ଶୋଭନୀୟ ଯିଏ ପୀଡ଼ିତ ତାକୁ ନ୍ୟାୟ ପାଇଁ आत्महत्या करण्या उद्यम करण्या पडव साडे चार मास मु लागा गृह राष्ट्रमंत्री कॅप्टेन दिव्यशंकर मिश्रं उत्तर को उल्लेख करु जो उत्तर से सांगत बहुत चिंताजनक से उत्तर सर बस्तार मिळला डेड बडी डिकंपोज अवस्था परीक्षा होईपर नाही মু আউরে কিন্তু বিধানসভার উত্তর কন দি উত্তর তা দুষ্কর্ম করা যাই না যেহেতু বডি ডিকম্পোজ হয়ে যাই সেইটা স্থির করা যাই পাবনা পরীর বাপা মা অভিযোগ করুি নায়েক বলে জনে দুর্ুত্ত যী অরুণ সা অ সি

ଇଏ ପରିର ପାଞ୍ଚ ବର୍ଷର ଝିଅର ଶରୀରକୁ ଡିକମ୍ପୋଜ୍ କରିବା ପାଇଁ କିଛି କେମିକାଲ ବ୍ୟବହାର କରାଯାଇଥିଲା ତେଣୁ କେତେ ଖଣ୍ଡ ହାଡ଼ ମିଳିଲା ପରିର ସ୍କେଲିଟନ୍ ମିଳିନାହିଁ ପରିର ପଞ୍ଜରା ମିଳିନାହିଁ କେତେ ଖଣ୍ଡ ହାଡ଼ ମିଳିଛି ଯଦି ବିଜ୍ଞାନ ଏତିକି ଆଗେଇବା ପରେ ଇଏ ସବୁ ତଦନ୍ତ କରାଯାଇପାରିଲା ନାହିଁ ଆଉ ଓଡ଼ିଶା ସରକାରଙ୍କୁ ନୟାଗଡ଼ ପୋଲିସକୁ এ তদন্ত প্রক্রিয়ার যে পীড়িত পরার সেমানে সে অভিযোগ করুচন্তি বাবুলি নায়ক নেই তাকে নিয়ে কি পলিগ্রাফ টেস্ট করে না পলিগ্রাফ টেস্ট করেছেন পরি বাপা পরীর মা পরীর বড় বাপা পরীর বড় অভিযোগ হচ্ছে পরীর হত্যাকারী কু সুরক্ষা দেওয়া ক্ষমতার ব্যবহার করে দুর্বৃত্তু অপরাধী কু অভিযুক্ত বঞ্চয় গোটে যোজনাবদ্ধ ষড়যন্ত্র করা যাই ইয়ে বোধহয় আ ভিতরে সত্যতা থাইপরে লাগুছে যদি সরকার পুলিশ ব্যবস্থা সাড়ে চারিমাস ধর তদন্ত করে না গৃহরাষ্ট্রমন্ত্রী পবিত্র গৃহরে উত্তর দেগুলা করা যাইপার না তাহলে ন্যায় মিলিব কেমিতি ইয়ে চিন্তা নিশ্চিত ভাবে জনে সাংবাদিক ভাবে তো এ খবর মু দেবি কিন্তু নাগরিক নগরিক ন্যায় মিলিব নাহি এ চিন্তা মধ্যে প্রভাবিত করুছি। দর্শক বন্ধু গণতন্ত্রের পরীকু কিয়ে মারিচি মারিছি তা পক্কা কি মারিছি পাই মারিছি কিডনি চোরে করা মারিছি না দুষ্কর্ম করি মারিছি ইয়ে প্রশ্নর উত্তর যদি বাহার করা করব না আজির বিজ্ঞান যুগরে। যুগে মুক্তি জাঁছি সে হাড়ক যদি টেস্ট করা যায় তাহলে পরী কেমি মরিব তার বিজ্ঞান ডেভেলপ হলি যদি গৃহ ভিতরে রাজ্যের গৃহমন্ত্রী কুচ जेहेतु बड़ी डिकम्पोज होगा करसटन व्वेदर हो सी वाज रेपड दैट इम्प्लाइज कोठी ना कोठी जी व्यवस्था चलाऊँच सरकार क्लारिटी रे कम अच्छी तदंत हवा दरकार एस आई टी कर कोर्ट मनिटर्ड कर क्राइम ब्रांच कर सीबीआई आई ये भिन्न प्रसंग तदंत होत बाहर बा दरकार ମୋତେ ଲାଗୁଛି ଯେଉଁ ପ୍ରକ୍ରିୟା ଅଛି ଏ ପ୍ରକ୍ରିୟା ଭିତରେ କେଉଁଠି ପରିକୁ ନ୍ୟାୟ ନ ଦେବା ପାଇଁ ଗୋଟିଏ ବଡ଼ ଷଡ଼ଯନ୍ତ୍ର କାମ କରିଛି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆପଣ ଆମ ଫୋରମ୍ରେ ଆସିଲେ ମହିଳାଙ୍କ ସୁରକ୍ଷାକୁ ନେଇକି ବିକାଶକୁ ନେଇକି ଚିନ୍ତା ବ୍ୟକ୍ତ କଲେ ଆମେ ଆପଣଙ୍କ ସାଙ୍ଗରେ ଅଛୁ ଆମେ ତ ଲୋକମାନଙ୍କ ଭିତରର ସଂସ୍ଥା ନିଶ୍ଚିତ ଭାବରେ ଆପଣ ଯେଉଁ ଚିନ୍ତା କରୁଛନ୍ତି ଜଣେ हिसाब रे ए चिंता कु को को समाज रे बाटो निश्चित भाव रे गोटे सचेतन नागरिक र समाज सचेतन नागरिक समाज जोटि थाए सठी बोका बनै पारे व्यवस्था को व्यवस्थाको थाए निश्चित भाव भावना लोक को दबाकु पऱ्यो न्याय दवा को दबाक पऱ्यो बाँकीहरू संजय रणा संजय बाबू कुँ

ଯୋଉ ଭଳି ଭାବରେ ସେ ପରି କେସ୍ ଟାକୁ ସମଗ୍ର ଓଡିଶାରେ ଥୋଇଲେ ସେଥିପାଇଁ ଆମେ ବହୁତ ଖୁସି ଆଜ୍ଞା ଆଉ ଗଭର୍ଣ୍ଣମେଣ୍ଟ ଯୋଉ ଆମର ଇନଭେଷ୍ଟିଗେସନ କରିବ ଆପଣ ଆଉ ଟିକେ ଚେଷ୍ଟା କରନ୍ତୁ ସେଟା ଯେମିତି ସିବିଆଇ କେସ୍ ନଉ କାହିଁକି ନା ଆପଣ ଯୋଉ ଭଳି ଭାବରେ ଲାଗିଛନ୍ତି ସେ ଗୋଟିଏ କାରଣ ସେ କଥା ଆପଣଙ୍କ ଟିମ୍ ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଅଞ୍ଚଳ খাল নমি দেখিছো আফগানিস্তান কেৱল আপোনাৰ টিম তাই কাইলৈ অহয় গোটেই বিষয় শুনতো গণমাধ্যমৰ কাম হ'ল যেতিয়া ঘটনা ঘটিলে দেখাইদে তাৰপৰা অন্য় নাবুচি মোৰ পঁচিশ বৰ্ষৰ অনুভৱ ৰে तेबे गोटे लोकको न्याय बारंबार को पड़े। परी प्रसंग, परी प्रसंग को प्रसङ्गको उठावा पढे परि रे म व्यक्तिगत भाबरे मन जेतबळे परीर मृत्यु प्रसङ्गको समस्ते कार्यक्रम रे कार्कमे रो जने बंधु मोर नाम भी मन अल्ताफ से फोन गरि विषय उठाउँ ଯେବେ ସିଏ କହିଲେ ପରିବିଷ ଉଠାଉ ନାହାନ୍ତି ମୁଁ ଟିମ୍ ପଠାଇଥିଲି ଭୁବନେଶ୍ୱରରୁ ପରିର ଘରକୁ ଯାଇଥିଲୁ ଯେତେବେଳେ ପରିର ଘରକୁ ଗଲୁ ପରିର ମା ସହିତ କଥା ହେଲୁ ପରିର ବାପା ସହିତ କଥା ହେଲୁ ସେତେବେଳେ ଆମେ ଜାଣିବାକୁ ପାଇଲୁ ବାବୁଲି ନାୟକ ବୋଲି ଗୋଟିଏ କ୍ୟାରେକ୍ଟର କିଏ ଅଛନ୍ତି ସେମାନେ କହୁଥିଲେ ଇଏ ଅରୁଣ ସାହୁର ଲୋକ ମନ୍ତ୍ରୀ ଅରୁଣ ସାହୁର ଲୋକ ମନ୍ତ୍ରୀ ଅରୁଣ ସାହୁ ସୁରକ୍ଷା ଦେବା କାରଣରୁ ଆମକୁ ଆମକୁ ନ୍ୟାୟ ମିଳୁନି ଇଏ ଗୋଟିଏ ଘଟଣା ଥିଲା ସେମାନେ କହୁଥିଲେ ଏବେ ବାହାରୁଛି ଏଇ ଯେଉଁ ଆନ୍ଦୋଳନ ହେଉଥିଲା ତାକୁ ଚାପିବା ପାଇଁ ମନ୍ତ୍ରୀ ଅରୁଣ ସାହୁ ସ୍ଥାନୀୟ ସରପଞ୍ଚ ଜଣେ ଅଛନ୍ତି ସୌମ୍ୟ ବାବୁ ବୋଲି ତାଙ୍କୁ ଧମ୍କି ଦେଉଥିଲେ ତେଣୁ ଆମର ତ ଇଏ ଆଖି ଖୋଲିବାର ବିଷୟ ଆମେ ସବୁ ଗଣମାଧ୍ୟମ ବନ୍ଦ ହେଇଗଲେ ଘଟଣା ପରି ଗୋଟିଏ ଘଟଣା ଥିଲା ସମସ୍ତଙ୍କ ପାଇଁ ଦର୍ଶକ ବନ୍ଧୁ ଅର୍ଗସ ପାଇଁ ପରୀର ହତ୍ୟା ଏକ ଘଟଣା ନଥିଲା ତାକୁ ଦେଖାଇ ଦେଲା ପରେ ଆମର ଦାୟିତ୍ୱ ସରିଗଲା ଆମର ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ପରି ପରିବାରକୁ ନ୍ୟାୟ ମିଳିଲା ନା ନାହିଁ ଦେଖନ୍ତୁ ନ୍ୟାୟ ଦେବା ପାଇଁ ଆମେ ନାହୁଁ କିନ୍ତୁ ଆମକୁ ଯିଏ ଯାହା କହୁ ଧମ୍କି ଦେଉ ଆମେ ପରୀର ଗାଁକୁ ଯାଇକି ପରିର ଘରେ ଠିଆ ହୋଇକି ପରୀର ବାପା ମାଆ তাশা পাখে বারম্বার পঁচাইছু যেতবেীকু চলাইলে না আমি পরীকু বারম্বার চলাইলু এপ মনরে বিলকুল কিছু ভাবনা নাই আমে চলাইলু বলে পরি ইসু রহিলা। ইয়ে গণমাধ্যমর দায়িত্ব যাকে মিলুনি থিবা লোক পরিবার পরায়রক্ষা কু চাপি দে পরীর বাপা জনে অটো ড্রাইভর তা মা জন ঘরে রহ কি কাম সাধারণ গাউলি স্ত্রী লোক সেমানঙ্ক ঝিও কু হত্যা করা যাইছি প্রমাণ অুবনেশ্বর বসি বড় বড় লোক মানে বড় বড় লোক মানে পরীর অপহরণ গোটে ছোটিয়া ঘটনা কুচ মুহু লজা লাগিবা কথা ইয়ে তো অপমান সূচক ଓଡ଼ିଆ ଗରିବ ଲୋକମାନଙ୍କ ପ୍ରତି ଆମେ ଉତ୍ତରଦାୟୀ ଗଣମାଧ୍ୟମ ଆମେ ଦେଖାଇଛୁ ଯେତେ କ୍ଷମତାଶାଳୀ ହେଉ ଯେତେ ପାୱାରଫୁଲ୍ ହେଉ ସେମାନଙ୍କ ପାୱାରଠୁ ବିକାଶ ଶିଢ଼ିର ଶେଷ ପାହାଚରେ ଥିବା ପରିର ବାପା ପରିର ମା ହୃଦୟର ବେଦନାକୁ ଆମେ ସମାଜ ଆଗରେ ଉପସ୍ଥାପିତ କରି ସମାଜର ସମ୍ବେଦନଶୀଳତାକୁ ପ୍ରଶ୍ନ କରିଛୁ ଆଜି ଯଦି ପରିର ପ୍ରସଙ୍ଗ ଓଡ଼ିଶାର ପୁରପଲ୍ଲୀରେ ଏକ ପ୍ରମୁଖ ବିଷୟ ହୋଇଛି ଆ ପଛରେ ଓଡ଼ିଆ ଲୋକଙ୍କର ସମ୍ବେଦନଶୀଳତା ଅଛି ଯେତେବେଳେ ପରିର ପ୍ରସଙ୍ଗ ଆସୁଛି ଶହ ଶହ ହଜାର ହଜାର ଲୋକ ଆମ ଫୋରମ୍ରେ ଆସୁଛନ୍ତି ମତ ଦେଉଛନ୍ତି ତା ମାନେ ହେଲା ଓଡ଼ିଆ ଲୋକମାନଙ୍କ ଭିତରେ ସମ୍ବେଦନଶୀଳତା ଅଛି ଏ ସମ୍ବେଦନଶୀଳତାର ଆମେ ଛୋଟିଆ ପ୍ରତିନିଧି ଭାବରେ କାମ କରୁଛୁ ନିଶ୍ଚିତ ଭାବରେ ପରୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇରେ ରହିବା ପାଇଁ ଆମେ ବଦ୍ଧପରିକର ସନ୍ତୋଷ ବାବୁ ବସ୍ତାରୁ ଅଛନ୍ତି ସନ୍ତୋଷ ବାବୁ କୁହନ୍ତୁ ଆଜ୍ଞା ସାର୍ ନମସ୍କାର ନମସ୍କାର ସନ୍ତୋଷ ବାବୁ ଧନ୍ୟବାଦ ଦେବାକୁ ଚାହିଁବି যোভাবে ভাবে সাধারণ লোক স্বর সরকার পাখে পৌঁছুছে আ বিশেষ করে বর্তমানে যদি আমি কাজের বর্তমান সবথেকে যদি হাইলাইট নিউজ অরি কথা যির কিভাবে ভাবে ঘটনাটা কোভিড ভাবে অর্ঘ সতটা সামনা আনবা চেষ্টা করি তা ধন্যবাদ তো আগে সব গোটে অভিযোগ রয়েছে গত পঁচিশ তারিখ দিন আপনার যো জলেশ্বর রিপোর্টর য্যান্ড মাইনিংস নেজ আসি আসি এটি কভরেজ কলে

बारम्बार बारंबार छु आउ घटना जदि घटना जि आप उठाउ आपण को प्रतिश्रुति देउसे घटनाको जिसे कभरेज अझ नहे सर्जमिन जो बालिचोरी कि लघु खणुजे द्रव्य चोरी कि बड़ प्रसंग गरौँ जि आम प्रतिनिधि आनिचावि ଇଏ ଗଣମାଧ୍ୟମର ସମ୍ପାଦକ ଭାବରେ ଉତ୍ତରଦାୟୀ ମୁଁ ଆମର ପ୍ରତିନିଧିଙ୍କର ଯଦି କିଛି ଦୋଷ ତ୍ରୁଟି ହୁଏ ଆମକୁ ଆପଣଙ୍କ ସ୍ୱରକୁ ଉଠାଇବାରେ ଯଦି ଅର୍ଗସ୍ର କେଉଁଠି ସମସ୍ୟା ରହିଲା ତାର ଉତ୍ତରଦାୟିତ୍ୱ ଏ ସଂସ୍ଥାର ସମ୍ପାଦକ ଭାବରେ ମୋ ମୁଣ୍ଡରେ ଆପଣଙ୍କର ଏ ଉକ୍ତିକୁ ମୁଁ ମୋ ମୁଣ୍ଡ ଉପରେ ନେଉଛି ଆଉ ଆପଣଙ୍କ କହିବା ଅନୁସାରେ ଆପଣଙ୍କ ଅଞ୍ଚଳକୁ ଯାଇକି ଆପଣଙ୍କ ପ୍ରସଙ୍ଗକୁ ବଡ଼ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ ଆପଣମାନଙ୍କର ପୁରା ଫ୍ରିଡ଼ମ୍ ଅଛି ଗଣମାଧ୍ୟମ ଯୁଗରେ ସମ୍ପାଦକ କ'ଣ ଭାବିଲା ପ୍ରତିନିଧି କ'ଣ ଭାବିଲା ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ ମୁଁ ଖୋଲା ଘୋଷଣା କରୁଛି ସାଢ଼େ ଚାରି କୋଟି ଓଡ଼ିଆ ଯେଉଁଟା ଭାବିଲା ସେଇଟା ହିଁ ହେଉଛି ପ୍ରସଙ୍ଗ ଖଣି ଚୋରି ଲଘୁ ଖଣିଜ ଦ୍ରବ୍ୟ ଚୋରି ଓଡ଼ିଶା ଲୋକଙ୍କର ଚିନ୍ତାର ବିଷୟ ଆଉ କିଏ ଦେଖାଉ ବା ନ ଦେଖଉ ଆମେ ବନ୍ଦ ହୋଇ ରହିନୁ ଜଗୁଆଳି ମେଡ଼ିଆ ନୁହେଁ ସମ୍ପାଦକ ଯେଉଁଟା କହିବ ସେଇଟା ହେବ ପ୍ରତିନିଧି ଯେଉଁଟା କହିବ ସେଇଟା ହେବ ଖୋଲା ଭାବରେ ଆମର ଫୋନ୍ ଲାଇନ୍ ଖୋଲିଛୁ ଆମ ଭିଡ଼ିଓ କନଫରେନ୍ସିଂ ଲାଇନ୍ ଖୋଲିଛୁ ଆପଣ ଆସନ୍ତୁ ଓଡ଼ିଶାର ପ୍ରସଙ୍ଗକୁ ଆଲୋଚନା କରିବା ଯଦି ଅର୍ଗସ୍ର ବି କିଛି ଦୋଷ ତ୍ରୁଟି ଅଛି ଯେମିତି ଜଳେଶ୍ୱରର ବନ୍ଧୁ ଆମ ଫୋରମ୍ରେ ଆସି ଉଠାଇଲେ ଉଠାନ୍ତୁ ମୁଁ ଖୋଲା ମନରେ ଜଳେଶ୍ୱର ବନ୍ଧୁଙ୍କୁ ସ୍ୱାଗତ କରୁଛି ଯଦି ବିଳମ୍ବ ହୋଇଛି ସେଥିପାଇଁ ମୁଁ ଦୁଃଖିତ ଆଉ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ବଡ଼ କରି ଉଠାଇବି ଏ ପ୍ରତିଶ୍ରୁତି ମୁଁ ଦେଉଛି ଅମୂଲ୍ୟ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ଅମୂଲ୍ୟ ବାବୁ କୁହନ୍ତୁ নমস্কার আজ্ঞে নমস্কার হরবস্ চ্যানেল কো বহুত বহুত ধন্যবাদ এইবে সারিটা জেনার টেনশন যে পরিওটে ছোট জিওটা পাঁচ বছর জিওটে কো জওবলিয়া তাকো হত্যা করা হেইচি ইহা অত্যন্ত দুঃখজনক এবং লজ্জা মধ্যে কিন্তু কেবল আপনক চ্যানেল এই নিউজ কো বারবার প্রসারণ করুচি এবং তার সত্য উন্মোচন পই চেষ্টা করুচি

প্রত্যেক ওডিযা প্রত্যেক ওষা আপন কু বহু গ্রহণ করছেন এবং আমি এটি তো প্রার্থনা করি আপনার চ্যানেল বহু শীঘ্র স্যাটেলাইট চ্যানেল পূরণ করব কিনা সমস্ত পাখে আহ গা গন্ডা সমস্ত পাখি আপনার নিউজ যাই পচাব বাবু গোটি কথা মুোলা মনে করে লোক যাগস বিনা কম্প্রমাইজরে সেই ঠিয়া হব ଅନ୍ୟ ଗଣମାଧ୍ୟମ ଠିଆ ହେବେ ନ ହେବେ ସେଇଟା ତାଙ୍କ ସମସ୍ୟା ଆମେ ଠିଆ ହୋଇପାରିବୁ ଅନ୍ୟମାନଙ୍କଠୁ ଅଧିକ ତୀବ୍ରତାର ସହିତ ଠିଆ ହୋଇପାରିବୁ କାରଣ ଆମର ଆରମ୍ଭ ଗଣମାଧ୍ୟମରୁ ଆମର ଶେଷ ବି ଗଣମାଧ୍ୟମରେ ହେବ ଆମେ କେଉଁ ବ୍ୟବସାୟିକ ପ୍ରତିଷ୍ଠାନ ନୁହଁ ଆମର ଅନ୍ୟ କିଛି ବ୍ୟବସାୟିକ ସ୍ୱାର୍ଥ ଅଛି ଆମର କିଛି ରାଜନୈତିକ ସ୍ୱାର୍ଥ ଅଛି না আমুক রাজনীতি করবার না আমুক ব্যবসায় করি ধনী হবার আমর গোটি নিষ্ঠা টুটে ফুটে নঙে উজুড়ে এ সারে তো আপনা হে আঠ পাবা বেড়ে যা আদর্শ ভাবুল যরিব যবহেল ইয়ে সব আমর ପ୍ରତିପାଦିତ କରିବା ପାଇଁ ଯେତେବେଳେ ଗଣମାଧ୍ୟମରେ କାମ କରିବାର ସୁଯୋଗ ମିଳିଛି ସେତେବେଳେ ସେଇମାନଙ୍କର ପ୍ରଶ୍ନ ସିଏ ଗାନ୍ଧୀଙ୍କର ଗ୍ରାମ ସ୍ୱରାଜ ହେଉ ଗୋପବନ୍ଧୁଙ୍କର କାରା କବିତା ହେଉ ବା ଦୀନଦୟାଲ ଉପାଧ୍ୟାୟଙ୍କର ଇଣ୍ଟିଗ୍ରାଲ ହ୍ୟୁମାନିଜିମ୍ ହେଉ ଇଏ ତିନିଟାର ଅନ୍ତଃସ୍ୱର ଗୋଟିଏ ସାଧାରଣ ଲୋକର ସ୍ୱାଭିମାନ ଆଉ ବିକାଶ ଇଏ ଦୁଇଟି ବିଷୟକୁ এনসিওর করিবা ইয়ে হচ্ছি গণমাধ্যমর প্রাথমিক দায়িত্ব ইয়ে আথমিক দায়িত্ব সেই লোক নাহি। পাহি যবল গণমাধ্যম নুহ যিয়ে গণমাধ্যম চলাইব আচটা ব্যবসায় চলাইব মু ভাবু মো মতরে গণতন্ত্রের মত রক্ষার পুরা অধিকার অক্ষ মো দর্শক মান পাখে রখিবি মোর দর্শক মানে ଗତ ଦୁଇ ବର୍ଷ ଭିତରେ ଫେସବୁକ୍ରେ ଦଶ ଲକ୍ଷରୁ ଅଧିକା ଲୋକ ଯୋଡ଼ି ହୋଇଛନ୍ତି ମୋର ଅପେକ୍ଷା ଇଏ ଦଶ ଲକ୍ଷ ଗୋଟିଏ କୋଟିରେ ପହଞ୍ଚୁ ଏ ଗୋଟିଏ କୋଟିରେ ପହଞ୍ଚିବାକୁ ମୁଁ ଟିଆର୍ପି ବଢ଼େଇବା ପାଇଁ ନୁହେଁ ଓଡ଼ିଆ ଲୋକଙ୍କର ସ୍ୱର ଆମେ ହୋଇପାରିବୁ କାରଣ ଆମର ଭେଷ୍ଟେଡ଼ ଇଣ୍ଟରେଷ୍ଟ ନାହିଁ ଆମର ଇଣ୍ଟରେଷ୍ଟ ସାଧାରଣ ଓଡ଼ିଆ ଗରିବ ଲୋକ ଯେମିତି ଅଟୋ ଚଲାଉଥିବା ପରିର ବାପା ଅଶୋକ ବାବୁ ସିଏ ଅଟୋ ଚଲାଉଥାଇ ପାରନ୍ତି ତାଙ୍କ ଝିଅକୁ ହତ୍ୟା ଅଭିଯୋଗ ଅଭିଯୁକ୍ତ ବାବୁଲି ନାୟକ ହୋଇଥାଇପାରନ୍ତି ଯାହାଙ୍କୁ ବରିଷ୍ଠ ପୋଲିସ ଅଧିକାରୀ ଆମ ଫୋନରେ ଆମ କ୍ୟାମେରା ଆଗରେ କହିଛନ୍ତି ଆଜ୍ଞା ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟଙ୍ଗ ସିଏ তসকরি করছেন কি কাল না সেমি আমার খবর না আগে খবর আছে গঞ্জই ফঞ্জেই ব্যাপার বিষয়ে বরিষ্ঠ পুলিশবাবু আপনাইভ্রে আমুকু ইয়ে দিয়েছেন যদি পরীর বাপা মা অভিযোগ করুক ঝিওর আখি কিডনি কী তসরি করা যাই ক্যাপ্টেন দিব্য মিশ্র ରାଜ୍ୟର ଗୃହମନ୍ତ୍ରୀ ବିଧାନସଭା ଭିତରେ କହୁଛନ୍ତି ତାଙ୍କ ବଡ଼ି ଏମିତି ଡିକମ୍ପୋଜ୍ ହୋଇଯାଇଥିଲା ଯେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା କି ନାହିଁ ତାକୁ ଆଉ ଆସଟନ କରିହେବ ନାହିଁ ଇଏ ଆ ଭଳିଆ ଦୁଃଖଦାୟକ ବିଷୟ କିଛି ନାହିଁ ଆପଣ ଏସ୍ଆଇଟି କରନ୍ତୁ ଆପଣ ସିବିଆଇକୁ ଦିଅନ୍ତୁ ଆପଣ କାହାକୁ ତଦନ୍ତ କରିବା ପାଇଁ ଦିଅନ୍ତୁ ଯଦି ବିଧାନସଭା ଭିତରେ ସରକାର ହାତ କାଟି ଲେଖିଦେଲାଣି এইটা তদন্ত করা যাই পারিব নাহি। তা মানে বোধ হে যে অভিযোগ আসুচি পরী কু হত্যা করি কমিটি হত্যা হল তো তদন্ত পরে মিলার কথা কিন্তু যে অভিযোগ হচ্ছে পাঁচ বর্ষর কল ঝিওটি কেমিকা পকেই কি অখারে এমিতি বাঁধি দিয়ে মিলিলানি কেতে বিতখ হাডো মিলিলা। আর উত্তর দায়িত্ব ରାଜ୍ୟ ସରକାରଙ୍କ ଉପରେ ପୋଲିସ ଉପରେ ଗୃହ ବିଭାଗ ଉପରେ ଆମେ ମୁଖର ଭାବରେ ଏ ପ୍ରଶ୍ନ ଉଠାଇବା ପାଇଁ ବାଧ୍ୟ କାରଣ ଆମେ ସରକାରଙ୍କର ଦାୟ ନୁହେଁ ଆମେ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଗଣମାଧ୍ୟମରେ କାମ କରୁଥିବା ଲୋକ ଆଉ ପରିର ବାପା ଜଣେ ଧନୀ ଲୋକ ନୁହଁ ଅଟୋ ଚଲାଉଥିବା ଗରିବ ଭାଇଟିଏ তার মা আখি যে লুহকু বারম্বার দেখিছি বারম্বার অভিযুক্ত না নেওয়ার মু শুনিছি ইয়ে শব্দ কান ভিতরে গুঞ্জরি হচ্ছে কারণ সাধারণ ওড়িয়া লোক মো আখে সাধারণ সমবেদনশীলতা অন্য মান সমদনশীলতা শেষ হয়ে যাব বোধহয় সি তার ওড়িয়াত্ত্ব হরাইব ଦର୍ଶକ ବନ୍ଧୁ ମୁଁ ସାମ୍ବାଦିକ ଭାବରେ ମୋର ସୀମା ଥାଇପାରେ ମୁଁ ଜାଣିନି ସାମ୍ବାଦିକ ତାର ସୀମା କ'ଣ ଜଣେ ପୀଡ଼ିତକୁ ନ୍ୟାୟ ଦେବା ପାଇଁ ରାସ୍ତାରେ ବଡ଼ ପାଟିରେ ପାଟି କରିବା ବୋଧହୁଏ ଗଣତନ୍ତ୍ରରେ ଅପରାଧ ଦୁହେଁ ଆପଣମାନେ ରାଜରାସ୍ତାରେ ପାର୍ଟି କରୁଛନ୍ତି ଆମେ ବି ଆମର ଚ୍ୟାନେଲ ମାଧ୍ୟମରେ ଏ ପ୍ରସଙ୍ଗକୁ ଆପଣଙ୍କ ସ୍ୱରକୁ ବଳ ଦେବା ପାଇଁ ଗଣତନ୍ତ୍ରର ବଡ଼ ଦାଣ୍ଡରେ ବଡ଼ ପାଟିରେ ବି ଏ କଥାକୁ ଟିକିଏ ଉଠାଉଛୁ ଏଇଥିପାଇଁ ହୁଏତ ଜନଶକ୍ତିର ଯେତେବେଳେ ସ୍ୱର ଉଠିବ ଗଣତନ୍ତ୍ରରେ କାମ କରିବା ପାଇଁ ପଡ଼େ ସରକାରଙ୍କୁ ଯଦି ପରିର ବାପା ମା' ଆସିକି ବିଧାନସଭା ଆଗରେ ଯଦି କିରୋସିନ୍ ହୁଏ ତ ଢାଳି ହୋଇନଥାନ୍ତେ ବିଧାନସଭା ଭିତରେ ଯଦି ତୁମ୍ବିତଫାନ ହୋଇନଥାନ୍ତା ବୋଧହୁଏ ସରକାର କୋର୍ଟ ମନିଟର୍ଡ଼ ଏସ୍ଆଇଟି କହନ୍ତେ ନାହିଁ ଆଉ କୋର୍ଟ ମନିଟର୍ଡ଼ ଏସ୍ଆଇଟି କ'ଣ ତାର ଆଇନଜୀବୀମାନେ ବି କହୁଛନ୍ତି ଏଇଟା ମିଛ କଥା କୋର୍ଟ ମନିଟର୍ଡ଼ ଏସ୍ଆଇଟି ଓଡ଼ିଶା ସରକାର କରିନାହାନ୍ତି ତାର ତ ବିତର୍କ ହେବ ଆଗକୁ ଆମେ ସେ ବିତର୍କ ତ କରିବୁ ଆଗକୁ ପୂର୍ବରୁ ଯେତିକି କୋର୍ଟ ମନିଟର୍ଡ଼ ଏସ୍ ଆଇ ଟି ହେଇଥିଲା ଗୁମୁଡ଼ୁ ମାହାର ତାର ରିପୋର୍ଟ କୁଆଡ଼େ ଗଲା ଯେଉଁ ଆଇ ପି ଏସ୍ ଅଫିସରମାନେ ତଦନ୍ତ କରିବା ପାଇଁ ବଡ଼ ବଡ଼ କଥା କହିଥିଲେ ତଦନ୍ତ କରିକି ରିପୋର୍ଟ ବାହାର କରିବେ ସେ ରିପୋର୍ଟ କୁଆଡ଼େ ଗଲା ତା'ର ଡିଏନ୍ଏକୁ ବି ଆମେ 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 ପଶିବୁ ତା ଡିଏନ୍ଏକୁ କାଢ଼ିବୁ ଆଉ ଏଠି ପରୀର ହାଡ଼ରୁ କାହିଁକି ତଦନ୍ତ କରିକି ତାକୁ ଦୁଷ୍କର୍ମ କରାଯାଇଥିଲା ନା ନାହିଁ କରାଯାଇପାରିବ ନାହିଁ ଆର ଷ୍ଟେଟମେଣ୍ଟ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ବିଧାନସଭା ଭିତରେ ଦେଲେ ତା'ର ଫୋରେନ୍ସିକ୍ ଏକ୍ସପର୍ଟମାନଙ୍କ ମାଧ୍ୟମରେ ତର୍ଜମା କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ କାରଣ ସାଧାରଣ ଗରିବ অটো ড্রাইভারটা বলি কই কইদেবে যে তা বডি এত ডিকম্পোজ হয়ে যাই তাকু তদন্ত করা যাই পারিব না লেখি লেখিকি দে বিধানসভা ভিতরে দুষ্কর্ম করা যাই না টেস্ট করা যাই পাই পদুটিয়ে কহিলে না আখি কিডনি চো কথা তাকু তদন্ত করিব বল ইয়ে কি প্রকার ওড়িশার গরিব নিশ্চিত ভাবে আমি ওড়িশার গরিব সাংরে ঠিয়া হব তাঁক প্রশ্ন কোথাইবু କ୍ୟାପ୍ଟେନ୍ ମିଶ୍ର ଆପଣ ଗୃହମନ୍ତ୍ରୀ ହୋଇଥାଇପାରନ୍ତି କିନ୍ତୁ ଆପଣ ଆପଣଙ୍କ ସହକର୍ମୀକୁ ସୁରକ୍ଷା ଦେବେ ନା ଯେଉଁମାନଙ୍କ ପାଇଁ ଶପଥ ଖାଇଛନ୍ତି ଏ ଦେଶର ନାଗରିକମାନଙ୍କୁ ବିନା ଭୟରେ ବିନା ପକ୍ଷପାତିତାରେ ନ୍ୟାୟ ଦେବେ ବୋଲି ଆପଣ ରାଜଧର୍ମ ପାଳନ କରିବେ ନା ଆପଣ ଦଳୀୟ ଅଭିସନ୍ଧି ରଖିବେ सही त ऊपर निर्भर करे किंतु आमे आपण् शब्दको त देखैबु शब्द पछेर कारणको मोलिपेष्टाकु पाखरे वितर्क पाखेर वितर्कु रे सबुठु बडो अस्त्र त वितर्क से वितर्क हिँ गरु ए जनसचेतनता प्रतिश्रुति हमर दर्शक माने जो कथा उठाउँछ निश्चित भावनाबु ଧନ୍ୟବାଦ ମୁଁ ଏକ ଜାତିଗତ ଦୁର୍ନୀତି ପ୍ରମାଣ ପତ୍ର ସମ୍ବନ୍ଧୀୟ ଅଭିଯୋଗ ଆପଣଙ୍କ ମାଧ୍ୟମରେ କରିଥିଲି ସେ କରିବା ପରେ ତାର ଏକ ମିଳିତ ତଦନ୍ତ କିନ୍ତୁ ଆପଣଙ୍କର ଜିଲ୍ଲା ପ୍ରତିନିଧି ପ୍ରଭାତ ଭାଇ ଆସିଥିଲେ ସେଦିନ নিশ্চিত ভাবে অমিতাভ বাবু মু আমার কেন্দ্রাপড়া প্রতিনিধি সহ এখন বাহারা পরে কথা হবি এবং আপনার মর মন অপন কথা কু আমি উঠেছু বিলকুল মনে যদি তদন্ত হোচি নিশ্চিত ভাবে ফলো অপ আমার দায়িত্ব মুশিত ভাবে আমার প্রতিনিধি সহ কথা ଦର୍ଶକ ବନ୍ଧୁ ଯେତେବେଳେ ଉତ୍ତରଦାୟୀ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ଭାବିଥିଲି ମୁଁ ଭାବିଥିଲି ଇଏ ଫୋରମ୍ରେ ମୁଁ ସପ୍ତାହକର ହିସାବ ଦେବି ଆପଣ ମୋର ଆକଳନ କରିବେ ମୋତେ ଲାଗୁଛି ଏଇ କିଛି ଦିନ ଭିତରେ ଉତ୍ତରଦାୟୀ କାର୍ଯ୍ୟକ୍ରମ ବୋଧେ ଗ୍ରୀଭେନ୍ସ ହିଅରିଂର ସେଣ୍ଟର ହେଲାଣି ଆପଣମାନେ ଆପଣଙ୍କ ଅଞ୍ଚଳର ସମସ୍ୟା ଉଠାଉଛନ୍ତି ଅପେକ୍ଷା କରୁଛନ୍ତି ଆମେ ଆପଣଙ୍କ ସମସ୍ୟାକୁ ଉଠାଇବୁ ମୋତେ ମାନସିକ ଶାନ୍ତି ଆତ୍ମିକ ଖୁସି ଏଇଥିପାଇଁ ଅଛି ଆପଣମାନେ ଅର୍ଗସ୍ ଉପରେ ଅଖଣ୍ଡ ବିଶ୍ୱାସ କରୁଛନ୍ତି ଗଣମାଧ୍ୟମର ଏ ଯେଉଁ ଦୌଡ଼ ଭିତରେ ସାଧାରଣ ଗରିବ ଲୋକ କାହିଁକି ହଜିଯାଉଛି ଇଏ ସବୁଠୁ ବଡ଼ ପ୍ରଶ୍ନ ମୋର ପଚିଶ ବର୍ଷର ସାମ୍ବାଦିକତା ଭିତରେ ମୁଁ ଦଶ ବର୍ଷ କାଳ ଓଡ଼ିଶାର ଗାଁ ଗଣ୍ଡାକୁ ପୁରପଲ୍ଲୀକୁ ଯାଇକି ଲୋକଙ୍କ ଜୀବନ ଜୀବିକା ପ୍ରସଙ୍ଗକୁ ଲେଖିବା ପାଇଁ ଚେଷ୍ଟା କରିଛି ଲୋକଙ୍କର ସମସ୍ୟାକୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କର ନୀତିକୁ ଆଲୋଚନା ପର୍ଯ୍ୟାଲୋଚନା କରିଛି ଲୋକମାନଙ୍କ ସାଙ୍ଗରେ ମିଶିକି ମୁଁ ଜାଣିଛି ଲୋକଙ୍କ ସମସ୍ୟା କେଉଁଠି ଅଛି କିଛି ଜରୁରୀ ଅଛି ଓଡ଼ିଶା ସଚିବାଳୟ ଭିତରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ମନ୍ତ୍ରୀଗଣ ଏବଂ ସଚିବମାନେ ଯେତେବେଳେ ସମୀକ୍ଷା କରିବେ ସେମାନେ ଯେଉଁଟା କହିବେ ଆମେ ତାକୁ ହେଡ଼ଲାଇନ୍ କରିବୁ ମୁଁ ଭାବୁଛି ଇଏ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କଠାରୁ ସଚିବ ତଳ ପର୍ଯ୍ୟନ୍ତ ତହସିଲ ବ୍ଲକ୍ ପର୍ଯ୍ୟନ୍ତ ଏମାନେ ଜନତାର ସେବକ ସେମାନେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତଳ ଲୋକମାନଙ୍କ ପାଖରେ ପହଞ୍ଚିବ ନା ନାହିଁ ଇଏ ପ୍ରଶାସନର କାମ ସେମାନେ ସମୀକ୍ଷା କରି ଯେଉଁଟା କହିଲେ କିଛି ଜରୁରୀ ନାହିଁ ଆମେ ତାକୁ ହେଡ଼ଲାଇନ୍ ବନେଇବୁ ଆମର ପ୍ରାଥମିକତା ଆପଣମାନେ ଯେଉଁ ସମୀକ୍ଷା ଉପରେ ଯାହା ମତ ଦେଉଛନ୍ତି ଆମେ ଆପଣଙ୍କ ପାଖକୁ ଯିବୁ ଆଗେ ମନ୍ତ୍ରୀ କହିବେ ସେକ୍ରେଟେରୀ କହିବେ ମିଡ଼ିଆ ତାକୁ ପ୍ରଥମେ ଦେଖାଇବ ତାପରେ ଲୋକମାନେ

ए जिस टा एउटा गाँ गलिक माउसी गोडा धरुबर घौडी दोस्रो एटा कसन दोध नादि बसिसारापर रूप रङ टा बदलिउँछ अनि एउटा दशरथपुर ब्लक जिन्दापाटना गाँउ र म कि जति प्रतिभा अनि सबै मौली केमिति सुरक्षा दि तांकर केमिति जीविका निर्वाह से जिन प्रति प्रशासन कौन दायित्व नौनी आमे ये बहुत अवहेलित अवस्था रही बिना, बिना ट्रेनिंग विश्वास करें कि बिना ट्रेनिंग तबलिस्टी एते सुंदर भाव भाबी पार्टे नहीं बिना ट्रेनिंग थी थी सुंदर बजे जड़े निज प्रचे फल केते सुंदर पठगार सुंदर स्कूल निज प्रचे फल गां को रास्ता नथिला से निज

ଭାରତୀ ମ୍ୟାଡ଼ାମ୍ ଆମ ତ ଆପଣ ଆପଣ ତ ଆପଣ ତ ଓଡ଼ିଶାର ନାଗରିକ ଆପଣଙ୍କର ତ ପୁରା ଅଧିକାର ଅଛି ଭାରତୀ ମ୍ୟାଡ଼ାମ୍ ଆପଣଙ୍କ ସହିତ ଯାଜପୁର ଜିଲ୍ଲାର ଯେଉଁ ବନ୍ଧୁମାନଙ୍କ ସହିତ ଥରେ ଭିଡ଼ିଓ କନଫରେନ୍ସିଂରେ କଥା ହେଉଥିଲେ ଆପଣ ଆସିଥିଲେ ମୋ ସହିତ କଥା ହୋଇଥିଲେ ଆଜି ପୁଣି ଆମ ଫୋରମ୍ରେ ଆସିଛନ୍ତି ଆପଣ ଆଜି ଲୋକମାନଙ୍କ ପ୍ରତି ଅନ୍ୟାୟ କଥା କହୁଥିଲେ ଆଉ ସେଦିନ ଲୋକମାନଙ୍କର ପଜିଟିଭ୍ ଗୁଣ କଥା କହୁଥିଲେ ଲୋକମାନେ କେତେ ଭଲ କାମ କରିବା କଥା କହୁଥିଲେ ସେତେବେଳେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ଆମେ କେବଳ ଲୋକ ସମସ୍ୟାକୁ ଦେଖାଇବା ପାଇନାହୁଁ ଆମେ ଏଇଥିପାଇଁ ବି ଅଛୁ ଯେଉଁମାନେ ଲୋକମାନେ ଭଲ କାମ କରୁଛନ୍ତି ତାଙ୍କର ଗୁଣ ଅଛି ତାଙ୍କୁ ବି ଦେଖାଇବା ଦରକାର ଗଣମାଧ୍ୟମର ଇଏ ବି ଦାୟିତ୍ୱ ସେଦିନ ଯାଜପୁର ଜିଲ୍ଲାର ଭିଡ଼ିଓ କନଫରେନ୍ସିଂ ସମୟରେ ଆପଣ ଏ ପ୍ରଶ୍ନ ଉଠାଇଥିଲେ ମୋର ବିଲକୁଲ ମନ ଅଛି ଆପଣଙ୍କର ହୃଦୟର ଆବେଗକୁ ଆପଣ ଆମ ଫୋରମ୍ରେ ଆସି ପ୍ରକାଶ କଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ଭଳିଆ ଦର୍ଶକଙ୍କ ସହିତ ଆମେ ଯୋଡ଼ି ହୋଇ ରହିବା ଆମର ଦାୟିତ୍ୱ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣ ଆମର ପରାମର୍ଶଦାତା ଆପଣ ଯେଉଁଟା କହିବେ ଯେଉଁ ପରାମର୍ଶ ଦେବେ ସେଇ ଆଧାରରେ ନିଶ୍ଚିତ ଭାବରେ ଆମେ କାମ କରିବୁ କୁସ୍ମିତା ଆମର ପ୍ରତିନିଧି ଅଛନ୍ତି ସାମାଜିକ ଗଣମାଧ୍ୟମରେ ଯେଉଁମାନେ ଯୋଡ଼ି ହୋଇଛନ୍ତି କ'ଣ କହୁଛନ୍ତି କୁସ୍ମିତା ଆମକୁ କହିବେ କୁସ୍ମିତା କ'ଣ ରହିଛି ଆମ ଦର୍ଶକମାନଙ୍କର ମତ आज गोटे प्रसंग जोटा कि आम अनेक दिन दीर्घ दिन धरी आम से प्रसंग उठे आसी को या प्रसंग हाशटैग जस्टि फर परी से प्रसंग आज सोशल मीडिया कमेंट सेक्शन में से किसी कमेंट्स देखीचू जो मैंने कि अर्गज को धन्यवाद दौर अरगज सहित से निज मतामत दौरान जोटा कि सब बड़ कथ कि कमेन्ट्स देखा गोविंद सामल से धन्यवाद देणमा महां से श्रुति सुधा मैडम जो भाव से शिक्षा स्वास्थ्य सुरक्षा कथा कही से धन्यवाद जनता राकेश साहू जी कही कि दोषी को धरा जा दी जा रमेश पंडा न्यूज को धन्यवाद कि घसीपुरा रिपोर्टर को धन्यवाद से न्यूज दौर आपज चेल टीम देखिए अपेक्षा बहुत बड़ कथा समस्त चंदन साहू से कहते ये मामला पहले से ही दुखी और संवेदनशील है तो अरुण साहू के खिलाफ जल्दी से जल्दी कदम और आवश्यक कार्रवाई लिया जाए जाएगा भावे समस्त प्रसंग को जो सामना को आस गिफिक परी को न्याय मिल पार्ट से कथा कहते हैं जयंत कुमार नायक से कही अर्गस्ट न्यूज को छाड़देही परी प्रसंग प्रसंग लड़ू ना सस्मिता राउत से धन्यवाद जानते जयंत कुमार नायक से अर्गस्ट न्यूज को साल्यूट करोड़ सस्मिता राउत सुशांत पात्र से कहते परीपाई सब अलाइट करीर यानी लड़े जारी रखा तो असेस असेस धन्यवाद तासे तो चिन्मई प्रधान से जस्टिस फॉर परी कहिछंती और सीबीआई তদন্ত होबा दरकार सीबीआई তদন্ত पय मध्ये अनेक कमेंट सेक्शन रे हमर जो माने दर्शक आयछंती से माने कहिछंती तासे तो हर प्रश्न आ तासे मध्ये ऑफ बीइंग आंसरबल इज रियली ग्रेट ओनिंग रिस्पोंसिबिलिटी बाय संजया सर सैल्यूट टू गॉड ब्लेस यू ତା'ସହିତ ସୁଶାନ୍ତ ପାତୁ ସେ କହିଛନ୍ତି ମୟୂରଭଞ୍ଜ ବଡ଼ସାହି ବ୍ଲକ ପାଉଁସିଆ ପଞ୍ଚାୟତ ମାଇନ୍ସରେନ୍ ଘଟଣା ଗୋଟିଏ ବହୁତ ସମ୍ବେଦନଶୀଳ ଘଟଣା ଆମ ପ୍ରତିନିଧି ମନୋରଞ୍ଜନ ଭାଇ ଏବଂ ଅଗଷ୍ଟ ଲୋକଲୋଚନକୁ ଆଣିପାରୁଛି ତା'ଠାରୁ ଯଥେଷ୍ଟ ଆଉ କିଛି ନାହିଁ सुशान्त सिंह राज आ, राजकर से बोड़ बोड़ जान्य। जान्य। को म बहुत बहुत धन्यवाद सदा गरीब सदासव गरेब सब बेले अहिले आ गोलामुंडा ब्लक पनि अर्गज रिपोर्टर दरकार से भोलि सहित मनोज कुमार नायक से जोहो हरिप्रसन्न दास विजय कुमार कुम सहित सुशान्त पात्र राजलक्ष्मी पति आ को समस्तै परि कथाभर अर्गस स्वर उठा अर्गस परि घटना को बारंबार बारम्बारि बारंबार खबर प्रसारण अर्गस को कु धन्यवाद जाँदैछ धन्यवाद कुस्मिता आम समाजिक गणमाधम फेसबुक माध्यमले जो दर्शक म जोडिक मतामत दिन चाहिँ तो त धन्यवाद देबि देखु गोटे विषय को गणमा को आप धन्यवाद ଦେଉଛନ୍ତି ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ ଆମେ ଗୋଟିଏ ପ୍ରସଙ୍ଗକୁ ଧନ୍ୟବାଦ ପାଇଁ ନୁହେଁ ଇଏ ଗଣମାଧ୍ୟମର ଦାୟିତ୍ୱ ଆମ ଦାୟିତ୍ୱକୁ ଆମେ ନିଷ୍ଠାର ସହ ପାଳନ କରୁଛୁ ଆମେ ଗୋଟିଏ କଥା କହିଛୁ ଆମେ ନିଷ୍ଠାର ସହ ସତ୍ୟର ସନ୍ଧାନ କରିବୁ ଦର୍ଶକ ବନ୍ଧୁ ସତ୍ୟର ସନ୍ଧାନ କରୁ କରୁ କିଛି ପ୍ରସଙ୍ଗ ହୁଏତ ଆମେ ଭୁଲ କରିପାରୁ କିନ୍ତୁ ଆମର ପ୍ରଚେଷ୍ଟା ସତ୍ୟର ସନ୍ଧାନ କରିବା ଆଉ ଆପଣମାନେ ହେଲେ ମୁଁ ଗୋଟିଏ ଦିନ ତ ଆସୁଛି ଘଣ୍ଟେଟିଏ ଠିଆ ହେବା ପାଇଁ ଆପଣଙ୍କ ସାମ୍ନାରେ ଆପଣ ତ କହିପାରିବେ କିନ୍ତୁ ସାରା ଓଡ଼ିଶାରେ ଆମର ଗୋଟିଏ ବଡ଼ ନେଟୱାର୍କ ଠିଆ ହେଲାଣି ଆଗାମୀ ଦିନରେ ଆମେ ସାଟେଲାଇଟ୍କୁ ଯିବୁ ଆମର ନେଟୱାର୍କ ଆହୁରି ବଡ଼ ହେବ ଇଏ ନେଟୱାର୍କ ଓଡ଼ିଶାର ଜନଜୀବନ ସହିତ ଯୋଡ଼ି ହୋଇ ରହିବ ଆଉ ପ୍ରତ୍ୟେକଟି ଅର୍ଗସ୍ର ପ୍ରତିନିଧି ଅର୍ଗସ୍ର ଚଳନ୍ତି ପ୍ରତିମା ହେବେ ଅର୍ଗସ କରିକି କିଛି ନାହିଁ ଯିଏ ଅର୍ଗସ୍ରେ କାମ କରୁଛି ସିଏ ଅର୍ଗସ ଆପଣମାନେ ନିର୍ଦ୍ଦ୍ୱନ୍ଦରେ ଆପଣଙ୍କ କଥାକୁ ଆମ ପ୍ରତିନିଧିଙ୍କୁ କହିପାରିବେ ଆଉ ଇଏ ଟେକ୍ନୋଲୋଜିର ଯୁଗରେ ମୁଁ ବାରମ୍ବାର ଯେଉଁ କଥା ଆପଣମାନଙ୍କୁ ଅନୁରୋଧ କରି ଆସୁଛି जो नू टेक्नोलोजी जुग आसी गरीब रो प्रभेद को दूर करमें आज साटेल आमे केवल डिजिटाली अच्छु आमें परीर प्रसंग को उठैलु आपण आमे गुंडुची मशार प्रयास को आपण को मोबाइल फोन माध्यम रे टी आगो को बढ़ेले जेमिति महाप्रभु श्रीराम সেতুবন্ধ নির্মাণে গুন্ডুচি মূষা উপরে যেমিটিকে হাত চলাই বড় কাম হয়ে গলা বড় কামরে গুন্ডুচি মূষার বি গোটে ভূমিকা অষয় যুগ পাই জনশ্রুতিরে জীবিত হয়ে রহিলা দর্শক বন্ধু জগুয়ালী মেডিয়া মানে দেখেবে না কাই দেখেবে না তার আলোচনা তো করা আমি যে আমার উৎপত্তি সাধিকতার আবার অন্তবি সাধিকতার হব আমি লোক মান স অটা ভিড়ি ঠিয়া হবু যাহ বি প্রত সর আসু আমি ধমকি আসু ডর আসু যেত ক্ষমতা সাগে লড়া যায় যে ক্ষমতায় রহতি ভাবতি আমি ত মালিক ইয়ে কি নিশ্চিত ভাৱে যেতিবা আমি আপোনালোকৰ স্বৰ হ'ব ইয়ে ডৰাণ ধমকা আচিব কিন্তু মুষ্ট কৰিবৰাণ ধমকা দেখাব আমি নৈকি কথা হ'ব নখিৰে আখি মিছাই কথা হ'ব কাৰণ আমি ওড়িশাৰ সাধাৰণ গৰীব লোকৰ অধিকাৰ স্বাভিমান লড়াই সামিল অছু আ কোণ হব সেইটা তো ছোটিয়া কথা অর্গস কে আগকু যে পছকু যাব কে লোক কেতে লোক নদেখবে চিন্তা গোটিয়ে প্রত পাখে না গোটি চিন্তা অড়িশার গাঁ গন্ডার পুরপল্লীর গরিব নিসহায় লোকর স্বার্থে ଆମେ ସଂଘର୍ଷ କରିବୁ ଆମର ଦୃଢ଼ ବିଶ୍ୱାସ ଆପଣମାନେ ଆମ ସହିତ ଠିଆ ହେବେ ଦର୍ଶକ ବନ୍ଧୁ ଆଜି ତ ସମୟ ଶେଷ ହେଇଛି ଆପଣଙ୍କଠୁ ବିଦାୟ ନେଉଛି ଆସନ୍ତା ଶନିବାର ଦିନ ପୁଣି ଆପଣଙ୍କ ସାମ୍ନାରେ ଆସିବି କିନ୍ତୁ ଟେକ୍ନୋଲୋଜି ପ୍ଲାଟଫର୍ମରେ ଆମେ ଉପଲବ୍ଧ ଅଛୁ ଆପଣ ଆମର ଆପ୍ରେ ଆସନ୍ତୁ ଅର୍ଗୋସ୍ ନ୍ୟୁଜରେ ଆମର ହ୍ଵାଟ୍ସଆପ୍ରେ ଆସନ୍ତୁ ଆମର ସୋସିଆଲ ମିଡ଼ିଆର ଅନେକ ପ୍ଲାଟଫର୍ମରେ ଆସନ୍ତୁ ଆମେ ବର୍ଷରେ ତିନିଶହ ପଞ୍ଚଷଠି ଦିନ ଦିନକୁ ଚବିଶ ଘଣ୍ଟା ଯୋଡ଼ି ହୋଇ ରହିବା ଓଡ଼ିଶା ଲୋକଙ୍କ ପାଇଁ ଚିନ୍ତା କରିବା ଲୋକଙ୍କର ବିକାଶ ଆଉ ସ୍ୱାଭିମାନ ଉଭୟକୁ ପ୍ରାଥମିକତା କରିବା ଧନ୍ୟବାଦ ନମସ୍କାର